ପ୍ରଥମେ ବାପ ତାପରେ ପୁଅ ପ୍ରଥମେ ଦାମୋଦର ଆଉ ଏବେ ସମ୍ବିତ 2009ରେ ସୀମା ପୁନଃନିର୍ଦ୍ଧାରଣ ପରେ ଏରସମା ନିର୍ବାଚନ ମଣ୍ଡଳୀରୁ ଅଲଗା ହୋଇ ପାରାଦୀପ ନୂଆ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀର ମାନ୍ୟତା ପାଇଥିଲା ଆଉ ସେବେଠାରୁ ଦାମ ରାଉତଙ୍କ ପରିବାର କବ୍ଜାରେ ରହିଆସିଛି ଏହି ନିର୍ବାଚନ ମଣ୍ଡଳୀ ଏହା ପୂର୍ବରୁ ପାରାଦୀପ ଏରସମା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥିବାବେଳେ ଦାମ ରାଉତ 5 ଥର ନିର୍ବାଚନ ଜିତିଛନ୍ତି ଆସନ୍ତୁ ଦେଖିବା ଏତେ ଦିନ ଧରି ଜନତା ଦେଇଥିବା ଦାୟିତ୍ୱକୁ ସମ୍ଭାଳିବାକୁ ଯାଇ ପାରାଦୀପର ବିକାଶକୁ ସେମାନେ କେତେ ବାଟ ନେଇପାରିଛନ୍ତି ବିଧାୟକ ହେବା ଦିନରୁ ହିଁ ପାରାଦୀପ ବିଧାୟକ ସବୁବେଳେ ଚର୍ଚ୍ଚାରେ ବିକାଶ ପଛେ ଚୁଲିକି ଯାଉ ମହିଳାମାନଙ୍କୁ କିନ୍ତୁ ଦୁର୍ବ୍ୟବହାର କରିବା ମାମଲାରେ ସେ ସବୁବେଳେ ଆଗରେ କିଛି ଦିନ ତଳେ ବିଧାୟକ ସମ୍ବିତ ରାଉତରାୟ ନିଜ ଦଳ ବିଜେଡିର ହିଁ ଜଣେ ମହିଳା କର୍ମୀଙ୍କୁ କୁଜଙ୍ଗ ବ୍ଲକ ବାଗେଇ ପଞ୍ଚାୟତରେ ସର୍ବସମ୍ମୁଖରେ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ସାମ୍ନାକୁ ଆସିଥିଲା ଯାହା ବିଜେଡିର ମହିଳାଙ୍କୁ ସମ୍ମାନ ନାରାର ଧର୍ଜିଆ ଉଡ଼ାଇଥିଲା ପୁରା ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ମହିଳା ପ୍ରତି ସମ୍ମାନ ଦେଖିଥିଲା ତେଣୁ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଓ ସମ୍ମାନର କେମିତି ମିଛ ବାଜା ବଜାଯାଉଛି ତାହାକୁ ସାରା ଦେଶ ଦେଖିଥିଲା ଆମର ତ ନବୀନ ବାବୁ ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ ନାରୀ ଆଗକୁ ଯିବେ ଆଉ 5T ଆଇଲେ ବି ନାରୀଙ୍କୁ ଡାକୁଛ ତମେ ମିଟିଂ କଲେ ନାରୀଙ୍କୁ ଡାକୁଛ ସବୁଥିରେ ନାରୀ ଆଗରେ ଅଛନ୍ତି ତମେ SHG ବାଲାଙ୍କୁ କାମଟା ଦିଅ କହୁଛି ସେଇ କଥାଟା ବିଧାୟକ ଯେହେତୁ ମୋତେ ଅସମ୍ମାନ କରୁଛନ୍ତି ମୁଁ ଏବେ ଚାହୁଁଛି ନ୍ୟାୟଟା ଖାଲି ସେତିକି ନୁହେଁ ବିଜୁ ଜନତା ଦଳ ପାରାଦୀପରେ ଗୁଣ୍ଡା ପାଳୁଥିବା କଥା ସାମ୍ନାକୁ ଆସିଛି ଯାହାଙ୍କ ନାମରେ ହତ୍ୟା ମାମଲା ଠାରୁ ଆରମ୍ଭ କରି ଥାନାରେ ଅନେକ ମାମଲା ରହିଛି ତାଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଉପସଭାପତି ଦାୟିତ୍ୱ ମିଳିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯାହାକୁ ନେଇ ପାରାଦୀପରେ ତମ୍ବି ତୋଫାନ ହୋଇଛି କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟି ପାଖରେ ଅଛନ୍ତି ଯାହାଫଳରେ ବିଜୁ ଜନତା ଦଳ କିଛି ଅମାନୁଷିକ ଲୋକଙ୍କୁ ଜେଲ୍ ଫେରନ୍ତା ଲୋକଙ୍କୁ ମଧ୍ୟ ଦଳରେ ସାମିଲ କରୁଛି ତାକୁ ପ୍ରତିରୋଧ କରିବା ପାଇଁ ପାରାଦୀପ ବନ୍ଦର ସହ IOCL ରିଫାଇନାରୀ PPL SR ଓ ଇଫ୍କୋ ଭଳି ଏକାଧିକ ବଡ଼ ଶିଳ୍ପ ସଂସ୍ଥା ରାଜ୍ୟକୁ ଆସୁଛି କୋଟି କୋଟି ଟଙ୍କାର ରାଜସ୍ୱ କିନ୍ତୁ ଏ ଶିଳ୍ପ ବିପଣୀ ଭିତରେ ବଳି ପଡ଼ୁଛି ପାରାଦୀପବାସୀଙ୍କ ସାଧାରଣ ଜୀବନଯାତ୍ରା ଅସମ୍ଭବ ପ୍ରଦୂଷଣ ସହରର କାୟା ବିଗାଡ଼ୁଥିବା ବେଳେ ଲୋକଙ୍କ ଜୀବନକୁ ବି ଅସ୍ତବ୍ୟସ୍ତ କରି ପକାଉଛି କଳକାରଖାନା ଧୂଆଁ ଓ କୋଇଲା ଗୁଣ୍ଡ ଯୋଗୁଁ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି ସେପଟେ ପାରାଦୀପରେ ଶିଳ୍ପ ସିନା ମାଳମାଳ ହେଲେ ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ କମ୍ପାନୀଗୁଡ଼ିକର ଅବହେଳା ଆଜି BA ନିର୍ବାଚନ ମଣ୍ଡଳୀର ପ୍ରମୁଖ ମୁଦ୍ଦା କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ଲୋକେ ଆଜି ବି ଦାଦନ ମୁହାଁ ଯେଉଁଥିପାଇଁ ଅନେକ ସମୟରେ ବାହାର ରାଜ୍ୟରେ ସେମାନଙ୍କ ସହ ଘଟୁଛି ବଡ଼ ଘଟଣା ଏଠି ଯେଉଁ ରାଜନୈତିକ ବ୍ୟକ୍ତିମାନେ ରହିଲେ ସେମାନେ ନିଜ ସ୍ୱାର୍ଥ ପାଇଁ ଚାଲିଲେ କମ୍ପାନୀମାନଙ୍କ ପାଖରୁ ସେମାନଙ୍କ ସ୍ୱାର୍ଥ ହାସଲ କଲେ ଲୋକାଲର ଯେଉଁ ଆମର ନିଯୁକ୍ତି ପାଇଁ ଯେଉଁ ପିଲାମାନେ ଶିକ୍ଷିତ ମାନେ ବେକାର ହେଇ ବୁଲୁଛନ୍ତି ତାଙ୍କୁ ଇଏ କଲେନି କେବଳ ଇଲେକ୍ସନ୍ ସମୟ ଆସିଲେ ତାଙ୍କୁ ମଦ ମାଂସ ଦେଲେ ତାଙ୍କ ସ୍ୱାର୍ଥ ପାଇଁ ଲଗେଇଲେ କିନ୍ତୁ ଅନ୍ୟ ସମୟରେ ଦେଖା ଦର୍ଶନ ନାହିଁ ଇଏ ଯୁବ ପିଲାମାନେ ସବୁ ଅଛନ୍ତି ଗ୍ରାମର ଯେଉଁମାନେ ବହୁତ ଗ୍ରାମର ମାନେ ଆମର ଏଇ ପଞ୍ଚାୟତ ନୁହଁ ଆମର ଏଇ ଅଞ୍ଚଳରେ ଟୋଟାଲି କହିଲେ ଚଳେ ମାନେ ଚାକିରିର ମାନେ ଶିଳ୍ପ ପାଖାପାଖି ଆମର ଅଞ୍ଚଳ ହେଇକିରି ବି ପାରାଦୀପ ଅଞ୍ଚଳ ହେଇକିରି ବି ପିଲାମାନଙ୍କର ଚାକିରି ନାହିଁ ଆଉ ପ୍ରଥମ ଘଟଣା ତ ସେଇଟା ମାନେ ପିଲାମାନଙ୍କର ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକେ ଚାଷ ଅଥବା ସମୁଦ୍ରରୁ ମାଛ ମାରି ଜୀବିକା ପୋଷନ୍ତି ହେଲେ ଏବେ ସେମାନଙ୍କର ହାଲ ବେହାଲ ଚାଷୀଙ୍କ ବିକାଶ ପାଇଁ କୌଣସି ଯୋଜନା ନାହିଁ କି ଜଳସେଚନ ନାହିଁ ସମୁଦ୍ର ଉପରେ ନିର୍ଭର କରୁଥିବା ଲୋକେ ବି ହନ୍ତସନ୍ତ ମାଛ ଦିନକୁ ଦିନ କମି ଯାଉଥିବା ବେଳେ ଆଗକୁ ସେମାନେ କେମିତି ପରିବାର ପୋଷିବେ ସେ ନେଇ ଚିନ୍ତାରେ ଆମେ ଅନେଶତ ଗାଁର ଲୋକ ଏ ସରକାରୀ ପ୍ରଶାସନ ମତ୍ସ୍ୟ ବିଭାଗର ସବୁ ବାଟମାରଣା କରୁଛନ୍ତି ଆମକୁ ସଠିକ ଢଙ୍ଗରେ ଜଣାଉନାହାନ୍ତି କିଛି ଶୁଣୁନାହାନ୍ତି କି ଆମକୁ ଯାହା ପ୍ରାପ୍ୟ ଆମର ଯେଉଁ ଅଧିକାର ସେସବୁକୁ ସେ ଆମକୁ
ଦେଉନାହାନ୍ତି। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁଠୁ ବଡ଼ ଚିନ୍ତା ଖରାଦିନେ ମରୁଡ଼ି ଆଉ ବର୍ଷା ଦିନେ ଜଳ ନିଷ୍କାସନ। ବର୍ଷା ଦିନରେ କୋଲର ଖ୍ରୀଷ୍ଟିଆନପୁର ଠାରୁ କୁଜଙ୍ଗ ଓ ପାରାଦୀପଗଡ଼ ପର୍ଯ୍ୟନ୍ତ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଫସଲ ନଷ୍ଟ ହେଉଛି। ଏ ପରିସ୍ଥିତିରେ ପ୍ରସ୍ତାବିତ ହଳଦୀ କ୍ରିକ୍ ପ୍ରକଳ୍ପ ନିର୍ମାଣ ହେଉନାହିଁ। ସମସ୍ୟା ତ ବହୁତ ଅଛି, ବର୍ତ୍ତମାନ ସୁଦ୍ଧା ବହୁତ ରାସ୍ତା ଆହୁରି କରିବାକୁ ବାକି ଅଛି। ଆମ ଜିଲ୍ଲା ନ୍ୟସ୍ତ ବନ୍ୟା ହେଲେ ପ୍ରଥମେ ବନ୍ୟା ବୁଡ଼ିଯାଏ, ଯେଉଁଟା ପ୍ରଥମେ ପୁରା ପଞ୍ଚାୟତ ଘେରିବନ ଦରକାର, ଇଏ ନାହିଁ, ସମସ୍ୟା ବହୁତ ଅଛି। ଥରେ ବିଧାୟକ ଆମର ଏଠି ଆସିଥିଲେ, ଆମର ଯେଉଁ ବନ୍ୟା ପରେ ପରେ ମୁଁ ତ ଡାକିଲି, ବନ୍ୟା ପରେ ପରେ ଆଜ୍ଞା ଟିକେ ରୁହନ୍ତୁ, ବନ୍ୟାରେ ଆମେ କେମିତି ଅଛୁ, ପ୍ରଫିଟ୍ ଯଦି ଅଛୁ ଟିକେ ଦେଖା ହେବ ନା, ମୁଁ ଆସୁଛି କହିଦେଇ ପଳେଇଲେ ପଟକିନି ଗାଡ଼ିରେ ବସିଛୁ। କିନ୍ତୁ ବିଧାୟକ ଯେଉଁ ପ୍ରକାର ଆମର କରୁଛନ୍ତି କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ବିଧାୟକ ହେବା ପୂର୍ବରୁ ସେ ଆମ ପାଖକୁ ଆସିଥିଲେ, ଆମେ ତାଙ୍କୁ ଭୋଟ ଦେଇଥିଲୁ, ବହୁତ ସଂଖ୍ୟା ଦଳ ଭିତରେ ସେ ଜିତିଥିଲେ। ସମୁଦ୍ର ଖୁଳିଆ ଅଞ୍ଚଳ ହୋଇଥିଲେ ବି ଏଠିକାର ଲୋକଙ୍କ ଶୋଷ ମେଣ୍ଟୁନି। ସମୁଦ୍ର ତଟ ଇଲାକା ବୋଲି ମଧୁର ପାନୀୟ ଜଳ ଯୋଗାଣରେ ଉଭୟ ବିଧାୟକ ଓ ସରକାର ଫେଲ ମାରିଛନ୍ତି। ଆଜି ବି ଲୋକେ ବିଶୁଦ୍ଧ ମଧୁର ପାଣି ଟୋପେ ପାଇଁ ଟହଳ ବିକଳ। 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଛି ଯେଉଁଠି ଲୋକ ପିଆ ପାଣି ପାଉନାହାନ୍ତି, ଏବଂ ଇଏ ସମସ୍ୟାକୁ ଦୀର୍ଘ 25 ବର୍ଷ ଧରି ଅଞ୍ଚଳବାସୀ ଦାବି କରିକି ଆସୁଥିଲା ବେଳେ ବିଜୁ ଜନତା ଦଳ ନିରନ୍ତର ଭାବରେ କ୍ଷମତାରେ ଥିଲାବେଳେ ଆଜି ସେ ପିଆ ପାଣି ଟୋପେ ଯୋଗାଇବାକୁ ବିଫଳ ହୋଇଛି। ଆପଣ ପାରାଦୀପ ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ଆସନ୍ତୁ, ପଚାରନ୍ତୁ, ସବୁଠି ଏହି କଥା ଶୁଣିବେ ଯେ ପିଆ ପାଣିର ସମସ୍ୟା ନାହିଁ, ପ୍ରବଳ ସମସ୍ୟା। ପାନୀୟ ଜଳ କଥା ଛାଡ଼ନ୍ତୁ, ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାରେ ବି ବିଫଳ ବିଧାୟକ ସମ୍ବିତ ରାଉତରାୟ। ଅନେକ ସ୍ଥାନରେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଡବଲ ଘର ସାଂକ୍ସନ ହୋଇଛି, ହେଲେ ଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡ ଉପରେ ସେହି ଚାଳ ଛପର। ବିଧାୟକ ନିଜେ ତ ନିର୍ବାଚନ ମଣ୍ଡଳୀରୁ ଗାଏବ, ସେ ଆଉ ଲୋକଙ୍କ କଥା ବୁଝିବେ କ'ଣ? ଏଇ ଘର ତ ଆମର ନାହିଁ, ପାଇଖାନା ମିଳୁନି, ଘର ବଖରାଇ ଦେଇଦେଲେ ଆମର କିଛି ନାହିଁ ପାଇଖାନା। ଶିଳ୍ପ ସମୃଦ୍ଧ ପାରାଦୀପ ନିର୍ବାଚନ ମଣ୍ଡଳୀର କିଛି ରାସ୍ତା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କେଉଁଠି ପିଚୁ ରାସ୍ତା, ମଝିରେ ବଡ଼ ବଡ଼ ଖାଲ ଢିପ, ତ ଆଉ କେଉଁଠି ପକ୍କା ଘରର ନା ଗନ୍ଧ ନାହିଁ। ତେଣୁ ବର୍ଷା ହେଲେ ସେସବୁ ରାସ୍ତା ମରଣ ଯନ୍ତା, ଏବେ ବି ସେହିସବୁ ରାସ୍ତାରେ ଯିବା ପାଇଁ ଭୟ ଲାଗୁଛି। ବର୍ତ୍ତମାନ ଆମ ପାରାଦୀପରେ ରାସ୍ତାଘାଟ ବହୁତ ମାନେ ନ କହିଲେ ଚଳେ, ଖାଲ ଖମା ଯେଉଁଭଳି ଭାବେ ଦୁର୍ଘଟଣା ଘଟୁଛି ଡେଲି, ପ୍ରତିଦିନ ଗୋଟେ ଗୋଟେ ଲୋକ ମରୁଛନ୍ତି। ମୋଟାମୋଟି ବନ୍ଦର ନଗରୀରେ ବାଟବଣା ବିକାଶ, ଲୋକେ ବିଧାୟକଙ୍କୁ ଜିତାଇଲେ ସତ, ହେଲେ ସେ କ୍ଷମତା ନିଶାରେ ଚୁର ହୋଇ ଧରାକୁ ସରାମଣିଲେଣି, ଫଳରେ ପାରାଦୀପବାସୀ ଢେର ହନ୍ତସନ୍ତ ହେଲେଣି। ପାରାଦୀପରୁ କ୍ୟାମେରା ପର୍ସନ ଗୁରୁପଦଙ୍କ ସହ ତାପସ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।